ରାଜନୀତିରେ ସ୍ୱାମୀ ସ୍ତ୍ରୀ ବିବାଦ, ସ୍ୱାମୀ ଶଙ୍ଖ ଛାଡ଼ିଲେ ସ୍ତ୍ରୀ ଭୁଙ୍କିଲେ, ଘର କଳି ଏବେ ରାଜନୀତିରେ, ବିଜେଡିରେ ବର୍ଷା ବିଜେପିରେ ଅନୁଭବ, ପାରିବାରିକ କଳହକୁ ନେଇ ଚର୍ଚ୍ଚାରେ ଥିବା ଓଲିଉଡ୍ ସୁପରଷ୍ଟାର ଯୋଡ଼ି ବର୍ଷା ଅନୁଭବ ଏବେ ରାଜନୀତିରେ ମୁହାଁମୁହିଁ ହେବାକୁ ଯାଉଛନ୍ତି। 24 ନିର୍ବାଚନ ପାଇଁ ବିଜେଡି ଅନୁଭବକୁ ଟିକେଟ୍ ଦେଇନଥିଲା, ତେଣୁ କିଛିଦିନ ତଳେ କେନ୍ଦ୍ରାପଡ଼ା ସାଂସଦ ତଥା ଓଲିଉଡ୍ ସୁପରଷ୍ଟାର ଅନୁଭବ ମହାନ୍ତି ବିଜେଡିରୁ ଇସ୍ତଫା ଦେଇଥିଲେ। ପରେ ସେ ବିଜେପିରେ ବିଧିବଦ୍ଧ ଭାବରେ ସାମିଲ ହୋଇଥିଲେ। ସେପଟେ ଶଙ୍ଖ ଫୁଙ୍କିଛନ୍ତି ଓଲିଉଡ୍ ସୁପରଷ୍ଟାର ତଥା ଚର୍ଚ୍ଚିତ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଆଜି ବିଧିବଦ୍ଧ ଭାବରେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ସାଂସଦ ସସ୍ମିତ ପାତ୍ର ଓ ବରିଷ୍ଠ ନେତୃବୃନ୍ଦଙ୍କ ଉପସ୍ଥିତିରେ ଶଙ୍ଖ ଭବନଠାରେ ବିଜେଡିରେ ମିଶିଛନ୍ତି। ତେବେ ପୂର୍ବରୁ ବର୍ଷା ବିଜେଡି ପାଇଁ ପ୍ରଚାର ପ୍ରସାର କରିଆସୁଥିଲେ। 2019 ସାଧାରଣ ନିର୍ବାଚନ ସମୟରେ ବର୍ଷା ବିଜେଡିର ଷ୍ଟାର ପ୍ରଚାରକ ଥିଲେ। କେନ୍ଦ୍ରାପଡ଼ାରେ ଅନୁଭବ ମହାନ୍ତି ସାଂସଦ ପ୍ରାର୍ଥୀ ଭାବରେ ପ୍ରଚାର ପ୍ରସାର ସମୟରେ ମଧ୍ୟ ବର୍ଷା ସାମିଲ ହୋଇଥିବା ନଜିର ରହିଛି। ପାରିବାରିକ କଳହ ଯୋଗୁଁ ଦୁହେଁ ସବୁବେଳେ ଚର୍ଚ୍ଚାରେ ରହିଆସୁଥିଲେ। ଅଲଗା ହୋଇଥିଲେ ମଧ୍ୟ ଆଇନ ଅନୁଯାୟୀ ଦୁହିଁଙ୍କର ଛାଡ଼ପତ୍ର ହୋଇନି। ସମାଜ ସେବା ଓ ନିଜ କ୍ୟାରିୟରକୁ ନେଇ ସବୁବେଳେ ତତ୍ପର ଥାନ୍ତି ବର୍ଷା। ତେବେ ଜଣେ ମହିଳା ହିସାବରେ ଦଳ ତାଙ୍କୁ ଗୁରୁତ୍ୱ ଦେଇ କେଉଁଠି ଟିକେଟ୍ ଦେଉଛି ତାହା ସ୍ପଷ୍ଟ ହୋଇନି। ସେପଟେ ଅନୁଭବକୁ ମଧ୍ୟ ଏପର୍ଯ୍ୟନ୍ତ କୌଣସି ଆସନରେ ଥଇଥାନ ନକରି ଝୁଲାଇ ରଖିଛି ବିଜେପି। ତେବେ ଆଜି ବିଜେଡିରେ ସାମିଲ ହେବା ପରେ ବର୍ଷା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜଣେ ବଡ଼ ଫ୍ୟାନ୍ ବୋଲି କହିଛନ୍ତି। ନବୀନଙ୍କ ସ୍ୱଚ୍ଛ ଓ ନିର୍ମଳ ଭାବମୂର୍ତ୍ତି ତାଙ୍କୁ ସବୁବେଳେ ପ୍ରେରଣା ଦେଇଛି। ମୁଖ୍ୟମନ୍ତ୍ରୀ କଥାରେ କମ୍ କାମରେ ବିଶ୍ୱାସ କରନ୍ତି। ଏହାସହ ବିଜେଡିରେ ସାମିଲ ହେବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିକେ ପାଣ୍ଡିଆର ଓ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ଧନ୍ୟବାଦ ଜଣାଇଛନ୍ତି। ମୁଁ ସାର୍ଙ୍କର ଫ୍ୟାନ୍, ସମସ୍ତେ ଜାଣିଛନ୍ତି। ମୁଁ ଯେବେ ବି ମୁଁ ପ୍ରଚାର ପାଇଁ ଯାଇଛି କି ମୁଁ ଯେବେ ବି ସାର୍ଙ୍କ ପାଇଁ ଗୋଟେ ଡେଡିକେଟ୍ କରିକି ସ୍ପେଶାଲ ଗୋଟେ ଫିଲ୍ମ ବି କରିଥିଲି, ନିମ୍କି କେବଳ ସାର୍ଙ୍କୁ ଡେଡିକେଟ୍ କରିକି ସେ ସିନେମାଟି କରିଥିଲି। ସାର୍ଙ୍କର ଯେଉଁ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି, ସାର୍ଙ୍କର ଯେଉଁ ପର୍ସନାଲିଟି, ସେଇଟା ମୋତେ ସବୁବେଳେ ଇନ୍ସପାୟାର କରିଛି। ମୁଁ ସାର୍ଙ୍କର ଗୋଟେ ବହୁତ ବଡ଼ ଫ୍ୟାନ୍, ଯେବେଠୁ ଜାଣିଛି ସାର୍ଙ୍କୁ ସେବେଠୁ ହିଁ ତାଙ୍କର ଫ୍ୟାନ୍ ହେଇଛି। ତାଙ୍କର ସବୁଠୁ ବଡ଼ କ୍ୱାଲିଟି, ସେ ବହୁତ ସିମ୍ପଲ ମଣିଷ, ଆଉ କଥା କମ୍ କୁହନ୍ତି, କାମରେ ବେଶୀ, ସେଇ ଗୁଣଟି ବହୁତ ବଡ଼ ଗୁଣ। ତା ଛଡ଼ା ସେ କାହା ବିରୁଦ୍ଧରେ କେବେ କୁହନ୍ତିନି, ଆଉ ସାର୍ଙ୍କର କାର୍ଯ୍ୟ ହିଁ ସବୁବେଳେ କଥା କହେ। ତ ସାର୍ଙ୍କର ଓଡ଼ିଶା ପାଇଁ ଯେଉଁ ଅବଦାନ ଅଛି ତାହା ଅତୁଳନୀୟ। ସାର୍ ହେଉଛନ୍ତି ଅପ୍ରତିଦ୍ୱନ୍ଦ୍ୱୀ, କେବଳ ମୋ ପାଇଁ ନୁହେଁ, ସାର୍ ସମସ୍ତଙ୍କ ପାଇଁ ଆଦର୍ଶ। ଆଉ ଏମିତି ଜଣେ ମଣିଷ ଯିଏ ଜଣେ ଶ୍ରେଷ୍ଠ ମଣିଷ, ଯିଏ ଏତେ ସ୍ୱଚ୍ଛ, ଏତେ ସୁନ୍ଦର ମଣିଷ, ଗୋଟେ ସୁନ୍ଦର ହୃଦୟବାନ ମଣିଷ, ସେ ସମସ୍ତଙ୍କର ଆଦର୍ଶ ହେବା ଉଚିତ। ତେଣୁ ଆଜି ମଧ୍ୟ ମୁଁ ବହୁତ କୃତଜ୍ଞତା ଜଣାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସାର୍, ଆଉ ଆମର ପ୍ରଣବ ପ୍ରକାଶ ଦାସ ସାର୍ଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଜଣାଇବି। ବିକେ ପାଣ୍ଡିଆନ ସାର୍ଙ୍କୁ ମଧ୍ୟ ଧନ୍ୟବାଦ ଜଣାଇବି। ବିଜୁ ଜନତା ଦଳର ସବୁ କର୍ମକର୍ତ୍ତା, ବିଜୁ ଜନତା ଦଳର ପରିବାରକୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଇବି।